ତାଙ୍କ ଘରକୁ ଗଲେ। ଶୀତ ଦିନ। ଇଏ କ'ଣ, ସିଏ ଗୋଟେ କାମ ଥିଲା ମାନେ ଧରିକି ଯାଇଥିଲେ ରବି। ଶ୍ୟାମଳେନ୍ଦୁ ତାଙ୍କ ଗଲେ, ଗୋଟେ ଚେୟାର ପକେଇ ବସିଛନ୍ତି। ଇଏ କ'ଣ କଲେ, ରବି ଯାଇକି ଯେତେବେଳେ ବସିଲେ, ତାପରେ ସିଏ କିଛି ସମୟ ଗପ ସପ କଲା ପରେ ରବି କହିଲେ, ମୁଁ ମୁଁ ମୋ ଘରକୁ ଯାଉଛି।" ଏବଂ ଶ୍ୟାମଳେନ୍ଦୁ କହିଲେ, "ଠିକ୍ ଅଛି, ଚାଲ, ମୁଁ ତମକୁ ଛାଡ଼ି ଦେଇକି ଆସିବି।" ଛାଡ଼ି ଦେଇକି ଆସିଲା ପରେ ସେ ତାଙ୍କ ଦୁଆରକୁ ଆସିଲେ। ଶ୍ୟାମଳେନ୍ଦୁ ଦୁଆର, ଶ୍ୟାମଳେନ୍ଦୁଙ୍କ ଦୁଆରେ ଆସି ପହଞ୍ଚିଲେ। ରବି ତାପରେ ସେଠି ଗପି ଚାଲିଲେ। ଗପି ଚାଲିଲା ପରେ କିଛି ସମୟ ଗପୁଛନ୍ତି, ତାପରେ କହୁଛି, "ଯିବା।" ଆଉ କିଛି ସମୟ କରୁଛି, ଗପୁଛନ୍ତି, ପୁଣି କହୁଛନ୍ତି, "ଚାଲ ଯିବା।" ଏମିତି ଗପୁ ଗପୁ ଅଧଘଣ୍ଟା ହେଇଗଲା। କିନ୍ତୁ ଶ୍ୟାମଳେନ୍ଦୁ ଯେହେତୁ ମାନେ ଗପ ସପ ଭିତରେ କିଛି ଧରି ନଥିଲେ ବସ୍ତ୍ର, ତାଙ୍କୁ ବହୁତ ଶୀତ ହେଉଛି। ତାପରେ ସେ କ'ଣ କଲେ, ମାନେ କିଛି ସମୟ ପରେ କହିଲେ ଯେ ମୋତେ ଜୋର ଶୀତ ହେଲାଣି, ଚାଲ ଯିବା। ସେ ସେଠୁ କହିଲେ, "ତ କ'ଣ କହିବାକୁ ଆସିଥିଲି? ତମେ କ'ଣ କହିବାକୁ ଆସିଥିଲ? ଏତେ ପର୍ଯ୍ୟନ୍ତ କାହିଁକି ଏଇ ମାନେ ଗପି ଚାଲିଛ?" ସେ କହିଲେ, "ଏଇଥିପାଇଁ ଆସିଥିଲି ଯେ ମୁଁ ଅନୁଭବ କଥା କହିବାକୁ, ତମେ ଅନୁଭବ କର ଯେ ତମେ ଯେତେବେଳେ ଶୀତ ରାତିରେ ଘରେ ବସିଛ, ବାହାରେ ବହୁତ ଲୋକ ମାନେ ଶୀତ ବସ୍ତ୍ର ନାହିଁ କିନ୍ତୁ ବୁଲୁଛନ୍ତି ଏମିତି। ତମେ ପଇସା ରୋଜଗାର କରିକି ତମେ ଧନୀ ହେବାରେ ବ୍ୟସ୍ତ, କିନ୍ତୁ ବହୁତ ଗରିବ ଲୋକ ଏମିତି ଥଣ୍ଡା କାକରରେ ପଡ଼ିଛନ୍ତି। ଆମେ ସେମିତି ପାଠଚକ୍ର ଆସୁଛେ, କିଛି ଅନୁଭବ, କିଛି ଅଭିଜ୍ଞତା ନେଇକି ଯିବା, ଯେଉଁଟାକି ଆମ ଜୀବନରେ କାମ ଦେବ।" ଏବଂ ଅପା ଆଜି ଯେଉଁ କହିଲେ ଯେ ଆମେ ଆମ ଏଇ କଥା ଗୁଡ଼ିକ ମାନେ ଆମେ ତ ପରିବର୍ତ୍ତନ ହେବା, ସମାଜ ଏବଂ ଆମ ଯେଉଁ ମହାନ ଆତ୍ମା ମାନେ ସବୁ ଅଛନ୍ତି, ତାଙ୍କ ଜୀବନ ପରିବର୍ତ୍ତନରେ ବି ସହଯୋଗ କରିବା। ଧନ୍ୟବାଦ।